শ্যাম ভিজন অস্ট্রো এবং বাস্তু প্রেজেন্ট। আসুন দেখিবা 2026 ফেব্রুয়ারি মাসের সিংহ রাশির ব্যক্তি বিশেষ মানে কিভাবে ফল রয়েছে। কালপুরুষর এই সিংহ রাশি পঞ্চম রাশি সিংহ রাশি কিভাবে ফল রয়েছে 2026 মସିହା ফেব্রুয়ারি মাসের রাশি ফল যদি আমি দেখিবা সিংহ রাশির ব্যক্তি বিশেষ মানে কর্মক্ষেত্র দেখিলে এই মাসের কর্মক্ষেত্র দেখিলে বহুত ভালো ফল আপনার পাইবে। কর্মক্ষেত্রে দশম ভাবর মালিক শুক্র মহাগ্রহ মাসের আরম্ভরু ষষ্ঠ ভাবে মঙ্গল বুধଙ୍କ সাথে অবস্থান করবে। 6 তারিখ পরে মঙ্গল বুধ সপ্তম স্থানে অবস্থান করবে। শুক্র মঙ্গল বুধ 6 তারিখ পরে সপ্তম স্থানে অবস্থান করবে। ষষ্ঠ ভাবর স্বামী শনি পুরা মাস অষ্টম ভাবে অবস্থান করবে। এইসব গ্রহଙ୍କର ସ୍ଥିତି ପ୍ରାୟତଃ ବହୁତ ଭଲ ରହିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୋଧୀମାନେ ଆପଣ ବହୁତ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଆପଣ ନିଜ କର୍ମକୁ ଠିକ ରୂପେ କରିଚାଲନ୍ତୁ, ବିରୋଧୀଙ୍କ କାମକୁ ଅନୁକରଣ କରନ୍ତୁ ନାହିଁ। ଯଦି ବିରୋଧୀଙ୍କ କାମକୁ ଅନୁକରଣ କରିବେ ଅସୁବିଧା କରିବେ। ଯେଉଁମାନେ ଯଦି ଆପଣ ସଠିକ କର୍ମ କରିବେ, କର୍ମରେ ଆଳସ୍ୟ କରିବେନି, ତାହେଲେ ଆପଣ କର୍ମକ୍ଷେତ୍ରରେ ଭଲ ଫଳ ପାଇବେ। ଉପସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ଯେଉଁମାନେ କସ୍ମେଟିକ ଗିଫ୍ଟ ଫ୍ୟାଶନ ଡିଜାଇନର ହ୍ୟାଣ୍ଡିକ୍ୟାପ୍ଟ ଲେଡିଜ କର୍ଣ୍ଣର ବ୍ୟୁଟିସିଆନ ସଙ୍ଗୀତ ଦୁନିଆ ହୋଟେଲ ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ଅଛନ୍ତି ସେମାନେ ଅତି ଶୁଭ ଫଳ ପାଇବେ ଶୁକ୍ରଙ୍କ କୃପାରେ। ପ୍ରାୟତଃ ଏ ମାସରେ ଆପଣ କର୍ମକ୍ଷେତ୍ର ପାଇଁ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସେଥିରେ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର୍ଡ ହେଉଛନ୍ତି କର୍ମକ୍ଷେତ୍ର ପାଇଁ ସେମାନେ କର୍ମକ୍ଷେତ୍ରରେ ନିୟୋଜନ ହେବେ ଏବଂ କମ୍ପିଟେଟିଭ ପରୀକ୍ଷାରେ ସଫଳତା ମଧ୍ୟ ପାଇବେ। আসুন দেখিবা সিংহ রাশির ব্যক্তিଙ୍କ ପାଇଁ আর্থিক ক্ষেত্র কিভাবে রহিব। আর্থিক ক্ষেত্র কিভাবে রহিব আর্থিক স্থিতি দেখিলে এই মাসে আরম্ভରୁ আর্থিক ক্ষেত্র ପାଇଁ সামান্য সমস্যা দেখাব। মাস আরম্ভରୁ রবি বুধ শুক্র ষষ্ঠ ভাব গোচর କରିବା দ্বারা এই তিন রবি বুধ শুক্র এଙ୍କର দৃষ্টি দ্বাদশ ভাবକୁ পড়িবাରୁ আয় ଠାରୁ ব্যয় ଅଧିକା ହେବ। শনি অষ্টম ভাବରେ অবস্থান କରି ধন ভাবକୁ দৃষ্টি ଦେବାରୁ ধନରେ କ୍ଷତିର ସମ୍ଭାବନା ମଧ୍ୟ ଅଛି ମାସରେ। ଏଣୁ କାହାକୁ ଟଙ୍କା ଧାର ଉଧାର ଏ ମାସରେ ଦେବେ ନାହିଁ। ଅତ୍ୟଧିକ ଖର୍ଚ୍ଚକୁ ଜଗି ରଖି ଚଳିବେ। ଅଧିକ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ଆପଣ ଆୟଠାରୁ ଅଧିକା ବ୍ୟୟ କରିବେ ଏ ମାସରେ ଆର୍ଥିକ ଅଭାବ ଆପଣଙ୍କୁ ନିଶ୍ଚୟ ଦେଖାହେବ। ଏ ମାସରେ ଆପଣ କୌଣସି ନୂତନ ବେପାର ବା ନୂତନ ସଂସ୍ଥାରେ ହଠାତ୍ ନ ବୁଝି ସୁଝି ଅର୍ଥ ଲଗାଇବେ ନାହିଁ। ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଏଣୁ ଭାବିଚିନ୍ତି ଅର୍ଥ ଲଗାନ୍ତୁ। କିନ୍ତୁ ବୃହସ୍ପତି ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଥିବାରୁ ଯେତେ କଷ୍ଟ ହେଲେ ମଧ୍ୟ ଆୟ କୌଣସି ପ୍ରକାର ନିଶ୍ଚିନ୍ତ ଆୟ ହେବ। ଆୟକୁ ଦେଖି ଆପଣ ବ୍ୟୟ କରନ୍ତୁ। ଯଦି ଆୟକୁ ଦେଖି ଆପଣ ଧରନ୍ତୁ ଆପଣଙ୍କର ପଇସା ହେଉଛି ମୁଁ ଖର୍ଚ୍ଚ କରିବି, ତାହେଲେ ଆପଣ ଅସୁବିଧା ପଡ଼ିପାରନ୍ତି। ଅର୍ଥକୁ ଠିକ ରୂପେ ଆପଣ ସଦୁପଯୋଗ କରନ୍ତୁ, ଅର୍ଥ ବ୍ୟୟ କମିଯିବ। 3 ତାରିଖକୁ ବୁଧ 6 ତାରିଖକୁ ଶୁକ୍ର 13 ତାରିଖକୁ ରବି 23 ତାରିଖକୁ ମଙ୍ଗଳ ଏଇ 4ଟି ଗ୍ରହ ସପ୍ତମ ଭାବକୁ ଗୋଚର କରିବା ଦ୍ୱାରା ଖର୍ଚ୍ଚକୁ ଜଗନ୍ତୁ। ଧନରେ ସ୍ଥିରତା ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ହେବ। ତେଣୁ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଏହି ମାସଟି ଆପଣ ଖର୍ଚ୍ଚକୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆବଶ୍ୟକ ନଥିଲେ ଟଙ୍କା କୋଉଠି ଇନଭେଷ୍ଟ କରନ୍ତୁ ନାହିଁ, ତାହେଲେ ନିଶ୍ଚୟ ଅର୍ଥ କ୍ଷେତ୍ର ସୁଦୃଢ଼ ରହିବ। ଆସନ୍ତୁ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଫେବୃଆରୀ ମାସଟି ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଉଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଏହି ମାସରେ ସାବଧାନ ରହିବା ଦରକାର। ଆପଣ ରାଶିରେ କେତୁଙ୍କର ଅବସ୍ଥାନ ଓ ସପ୍ତମରେ ରାହୁଙ୍କର ଅବସ୍ଥାନ, ଏକାଦଶରେ ବକ୍ରି ଗୁରୁଙ୍କର ଅବସ୍ଥାନ, ଅଷ୍ଟମରେ ଶନିଙ୍କର ଅବସ୍ଥାନ କରିବା ଦ୍ୱାରା ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ରବି ମଙ୍ଗଳ ବୁଧ ଶୁକ୍ର ମାସର ପ୍ରଥମରୁ ଷଷ୍ଠ ଭାଗରେ ଅବସ୍ଥାନ କରିବା ଦ୍ୱାରା ମାନସିକ ଅଶାନ୍ତି, ଆଣ୍ଠୁ ଗଣ୍ଠିର ସମସ୍ୟା, ପେଟ ଛାତି ରୋଗ ବା ଛାତିରେ ଇନଫେକ୍ସନ, ଥଣ୍ଡାଜନିତ ରୋଗ ଇତ୍ୟାଦି ନିଶ୍ଚୟ ଦେଖାଦେବ। ଏଥିପାଇଁ ଆପଣ ସତର୍କତା ଜରୁରୀ। ସ୍ୱାସ୍ଥ୍ୟ ପାଇଁ ଯୋଗ ବ୍ୟାୟାମ କରନ୍ତୁ। ଆପଣ ପ୍ରାୟତଃ କୌଣସି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଥଣ୍ଡାଜନିତ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବା ସିଂହ ରାଶିର ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ଏ ମାସରେ କିଭଳି ରହିବ। ଏ ମାସରେ ଏକାଦଶ ସ୍ଥାନରେ ଗୁରୁଙ୍କର ଅବସ୍ଥାନ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବାରୁ ଯେଉଁ ଛାତ୍ରଛାତ୍ରୀ ମାନେ ମ୍ୟାନେଜମେଣ୍ଟ ଲ ଶିକ୍ଷା ମେଡିକାଲ ମ୍ୟାନେଜମେଣ୍ଟ ଲ ଏବଂ ଏଜୁକେସନ ମେଡିକାଲ କ୍ଷେତ୍ରରେ ଅଛନ୍ତି ସେମାନେ ନିଶ୍ଚିତ ଶୁଭ ଫଳ ପାଇବେ। ଅସୁବିଧା କିଛି ହେବ ନାହିଁ। ମନରେ ଏକାଗ୍ରତା ବିଶ୍ୱାସ ରଖି ବିଦ୍ୟା ଅଧ୍ୟୟନ କରନ୍ତୁ। ନଚେତ ଆପଣଙ୍କ ରାଶିରେ କେତୁଙ୍କର ଅବସ୍ଥାନ ମାନସିକ ଅଶାନ୍ତି ପ୍ରଦାନ କରିପାରନ୍ତି। ମନରେ ଏକାଗ୍ରତା ରଖି ଆପଣ ପାଠ ପଢ଼ିଲେ ପ୍ରାୟତଃ ନିଶ୍ଚୟ ଶୁଭ ଫଳ ପାଇବେ।
আসুন ଦେଖିବା ସିଂହ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ଏ ମାସରେ ଆପଣଙ୍କ ପାରିବାରିକ ସ୍ଥିତି ଠିକ୍ ଠାକ୍ ରହିବ, କିନ୍ତୁ ପରିବାର କିଛି କଥାକୁ ନେଇ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଚତୁର୍ଥ ଭାବର ମାଲିକ ମଙ୍ଗଳ ମାସର ଆରମ୍ଭର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ମାସର ଶେଷ ଭାଗକୁ ରବି ବୁଧ ଶୁକ୍ର ସବୁ ମିଶି ସପ୍ତମ ସ୍ଥାନରେ ଗୋଚର କରିବା ଦ୍ୱାରା ଅଷ୍ଟମ ଭାବ ଶନିଙ୍କ ଦୃଷ୍ଟି ଦ୍ୱିତୀୟ ଭାବକୁ ପଡ଼ିବା ଯୋଗୁଁ ଦ୍ୱିତୀୟ ଭାବର ମାଲିକ ବୁଧ ମଙ୍ଗଳଙ୍କ ସାଥିରେ ଅବସ୍ଥାନ କରୁଥିବା ଦ୍ୱାରା ନିଜର ବାକ୍ ଶକ୍ତିରେ ପରିବାରରେ କଳହ ଲାଗିପାରେ। ନିଜେ ଅହମ୍ଭାବ ନିଜେ ଆପଣ ନିଜେ ନିଜେ ଭାବି ମୁଁ ବଡ଼, ମୁଁ ଯାହା ବୁଝିଛି, ନିଜର ବାକ୍ ଶକ୍ତି ଦ୍ୱାରା ପରିବାର ସବୁ ସଦସ୍ୟଙ୍କ ସହିତ ମତଭେଦ ଦେଖାହେବ। ପ୍ରାୟତଃ ଆପଣ ଜଗିକି ଚଳିବା ଭଲ। ଆମେ ଯଦି ଦେଖିବା এই ମାସରେ ବିବାହିତ ଜୀବନ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଭଲ ରହିବ। ଏକାଦଶ ସ୍ଥାନରେ ବୃହସ୍ପତିଙ୍କ ଅବସ୍ଥାନ ତୃତୀୟ ଭାବକୁ ଦୃଷ୍ଟି ଆପଣ ସାନ ଭାଇ ଭଉଣୀ ସହିତ ଭଲ ସମ୍ପର୍କ ରହିବ। ବିବାହ ଜୀବନ ମଧ୍ୟ ପ୍ରାୟତଃ ଭଲ ରହିବ, କାରଣ ସପ୍ତମସ୍ଥ ରାହୁ ସ୍ତ୍ରୀଙ୍କର ବା ଧର୍ମପତ୍ନୀଙ୍କ ଦେହ ଶାରୀରିକ ଇସ୍ୟୁ ଦେଇପାରେ ବା ଶାରୀରିକ କଷ୍ଟ ଭୋଗିପାରନ୍ତି। ସପ୍ତମ ରାହୁଙ୍କ ଅବସ୍ଥାନ ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଯୁକ୍ତି କରନ୍ତୁ ନାହିଁ, ନଚେତ୍ ବିବାଦ ହେଇପାରେ। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ବା ଏଇ ଫେବୃଆରୀ ମାସରେ ସିଂହ ରାଶିର ଯୁବକ ଯୁବତୀ ମାନଙ୍କର ପ୍ରେମ ବେପାର ବା ପ୍ରେମ ଜୀବନ କିଭଳି ରହିବ। ଏ ମାସରେ ପ୍ରେମ କ୍ଷେତ୍ରକୁ ବହୁତ ଏ ମାସରେ ସିଂହ ରାଶିର ଯୁବକ ଯୁବତୀ ମାନେ ଯଦି କୌଣସି ଲଭ୍ କ୍ଷେତ୍ରରେ ଅଛନ୍ତି ସେମାନେ ବହୁତ ଭଲ ଫଳ ପାଇବେ, କାରଣ ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଅବସ୍ଥାନ କରି ପଞ୍ଚମ ସ୍ଥାନକୁ ସପ୍ତମ ଭାବକୁ ଦେଖିବା ଦ୍ୱାରା ତୃତୀୟ ଭାବକୁ ମଧ୍ୟ ଦୃଷ୍ଟି ଦେବାରୁ ମିତ୍ରମାନଙ୍କ ସହଯୋଗ ମିଳିବ। ମିତ୍ରଙ୍କ ସହଯୋଗରେ ଆପଣ ପ୍ରେମ କ୍ଷେତ୍ର ପ୍ରଶସ୍ତ ରହିବ। ଆଗରୁ ଥିବା ଫ୍ରେଣ୍ଡସିପ୍ ପ୍ରେମର ରୂପ ନେବ। ଆପଣ ଆପଣଙ୍କ ପ୍ରିୟତମାକୁ ନିଜର ମନ କଥା କହି ସଫଳତା ପାଇବେ। ଯେଉଁମାନେ ଆଗରୁ ପରସ୍ପର ପ୍ରେମ କରି ଆସୁଥିଲେ ସେମାନେ ନିଶ୍ଚିତ ବିବାହ କ୍ଷେତ୍ରରେ ଆବଦ୍ଧ ହେବା ପାଇଁ ସମୟ ସ୍ଥିରକୃତି ହେବ। ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ ପଞ୍ଚମ ଅଷ୍ଟମସ୍ଥ ଶନି ପଞ୍ଚମ ଭାବ ପୂର୍ଣ୍ଣ ଦୃଷ୍ଟି ଦେବାରୁ ଯଦି ଆପଣ ସଚୋଟ ପ୍ରେମ କରୁଥିବେ ବା ଆପଣ ପ୍ରେମରେ କିଛି ମଳିଧୂଳି ନଥିବ ବା ଟାଇମ୍ ପାସ୍ ପ୍ରେମ କରୁନଥିବେ ନିଶ୍ଚୟ ସଫଳତା ପାଇବେ। ଯେଉଁମାନେ ଟାଇମ୍ ପାସ୍ ପାଇଁ ପ୍ରେମ କରୁଥିବେ ବା ପ୍ରେମରେ କିଛି ଧୋକା ଦେବା ପାଇଁ ଚେଷ୍ଟା କରୁଥିବେ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଏହି ମାସଟିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତିଦିନ ସକାଳୁ ଉଠି ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରିବେ। ପ୍ରତି ଗୁରୁବାର ଦିନ ଅସ୍ୱସ୍ଥ ବୃକ୍ଷ ମୂଳରେ ବୃକ୍ଷକୁ ନ ଛୁଇଁ ମୂଳରେ ହଳଦୀ କ୍ଷୀର ଜଳ ପ୍ରତି ଗୁରୁବାର ଦିନ ଅସ୍ୱସ୍ଥ ବୃକ୍ଷ ମୂଳରେ ବୃକ୍ଷକୁ ନ ଛୁଇଁ ମୂଳରେ ହଳଦୀ ଯୁକ୍ତ କ୍ଷୀର ଜଳ ମିଶ୍ରିତ କରି ମୂଳରେ ଅସ୍ୱସ୍ଥ ବୃକ୍ଷ ମୂଳରେ ଢଳନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସବୁ ରିଷ୍ଟ ଖଣ୍ଡା ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା 2026 ମସିହା ଫେବୃଆରୀ ମାସର କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କଣ ଶୁଭ ଅଶୁଭ ଅଛି। এই ମାସରେ କନ୍ୟା ରାଶି ବ୍ୟକ୍ତିଙ୍କର କାର୍ଯ୍ୟକ୍ଷେତ୍ରକୁ ଯଦି ପ୍ରଥମେ ଦେଖିବା କର୍ମକ୍ଷେତ୍ରକୁ, କର୍ମ ହିଁ ଭଗବାନ। ପ୍ରାୟତଃ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ର ପୁରା ଠିକ୍ ଠାକ୍ ରହିବ। ଏକାଦଶ ଭାବରେ ଦେବଗୁରୁଙ୍କର ଅବସ୍ଥା ଅତି ଓଭର କନଫିଡେନ୍ସ ଆପଣ କର୍ମକ୍ଷେତ୍ରରେ ହେଲେ ଅସୁବିଧାରେ ପଡ଼ିବେ। ବେଳେବେଳେ କହିବେ ମୁଁ ସବୁ ଜାଣିଛି, ମୁଁ ଏଇ କାମଟା ଶୀଘ୍ର କରିଦେବି, ଏଇଟା ହିଁ ଆପଣଙ୍କୁ ଅସୁବିଧାରେ ପକେଇବ। ପ୍ରାୟ କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ବହୁତ କାର୍ଯ୍ୟର ଭାର ରହିବ, ଯାହାଫଳରେ କର୍ମକ୍ଷେତ୍ରରେ ଆପଣ ସନ୍ତୁଷ୍ଟ ହୋଇ ଆପଣ ପ୍ରବଳ କାର୍ଯ୍ୟର ଭାର ଆପଣଙ୍କ ଉପରେ ରହିବ। ଆପଣ ଯେତେ କଷ୍ଟରେ ବି ସେ କାର୍ଯ୍ୟକୁ ଆପଣ ସମ୍ପାଦନ କରିବେ, ଯାହାଫଳରେ ଆପଣଙ୍କ ଉପରେ ଆପଣଙ୍କ ଉପରସ୍ଥ ଅଫିସର ବହୁତ ସନ୍ତୁଷ୍ଟ ହେବେ ବା ଆପଣଙ୍କୁ ପୁରସ୍କୃତ ମଧ୍ୟ କରିପାରିବେ। ଦଶମ ଭାବ ମାଲିକ ବୁଧ ମହାଗ୍ରହ ମାସର ଆରମ୍ଭରୁ ପଞ୍ଚମ ଭାବରେ 3 ତାରିଖ ପରେ ଷଷ୍ଠ ସ୍ଥାନକୁ ଗୋଚର କରିବା ଦ୍ୱାରା ଷଷ୍ଠ ଭାବର ମାଲିକ ଶନି ପୁରା ମାସ ସପ୍ତମ ଭାବରେ ବସିବା ଦ୍ୱାରା କର୍ମକ୍ଷେତ୍ର ଚାକିରିରେ ଉଚ୍ଚ ପଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ବିରୋଧୀ ଆପଣଙ୍କୁ ବେଳେବେଳେ ହଇରାଣ କରିବା ପାଇଁ ଗୁପ୍ତ ଷଡ଼ଯନ୍ତ୍ର ସୃଷ୍ଟି କରିପାରନ୍ତି, କିନ୍ତୁ ଆପଣ ଯଦି ଡିସିପ୍ଲିନ୍ ସମୟକୁ ଜଗି ରଖି କାର୍ଯ୍ୟ କରିବେ ଆପଣଙ୍କର କେହି କିଛି କରିପାରିବେ ନାହିଁ। ସପ୍ତମସ୍ଥ ଶନି ବେଳେବେଳେ କୌଣସି ଯୋଜନାରେ ବା ଦୀର୍ଘସ୍ଥାୟୀ ଯୋଜନାରେ ଲାଭବାନ ମଧ୍ୟ କରାଏ। ଆପଣ ବେପାର ବାଣିଜ୍ୟରେ ସାଧୁତାରେ ଯଦି ବେପାର କରିବେ ଏହି ମାସରେ ନିଶ୍ଚିତ ଲାଭବାନ ଶୁଭ ଫଳ ପାଇବେ। ପ୍ରାୟତଃ ସପ୍ତମ ସ୍ଥାନରେ ଶନିଙ୍କର ଅବସ୍ଥାନ ହେଲେ ଆପଣ ଡିସିପ୍ଲିନ୍ ଯଦି ଉଚିତ ମାର୍ଗରେ ବେପାର କରିବେ କମ୍ ଲାଭରେ ନିଶ୍ଚିତ ଆପଣ ଲାଭବାନ ହେବେ। ବେପାର ଆପଣ ଆଗକୁ ଯିବ। ଯଦି ଆପଣ ବେପାରରେ କିଛି ଭୁଲ ଘଟଣା କରିବେ, ଗରାକୁ ଠକିବାକୁ ଚେଷ୍ଟା କରିବେ, ଆପଣ ଦଣ୍ଡିତ ହେଇପାରନ୍ତି।
ଏଣୁ ଶନି ସପ୍ତମ ସ୍ଥାନରେ ବସିବା ଦ୍ୱାରା ଆପଣ କର୍ମକ୍ଷେତ୍ର ହଉ ବା ବେପାର କ୍ଷେତ୍ର ହଉ ଆଳସ୍ୟ ନ କରି ସମୟ ଅନୁବର୍ତ୍ତିତା ହୋଇ ସମୟକୁ ଜଗି ରଖି କାର୍ଯ୍ୟ କଲେ ନିଶ୍ଚୟ ସଫଳତା ଆପଣ ଏ ମାସରେ ପାଇବେ। ଯଦି ଆପଣ ଦେଖିବା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଫେବୃଆରୀ ମାସରେ ଆର୍ଥିକ ସ୍ଥିତି ଏ ମାସରେ ମଧ୍ୟମ ଧରଣ ରହିବ। ମାସର ଆରମ୍ଭରୁ ଆର୍ଥିକ କ୍ଷେତ୍ର ଭଲ ରହିବ, କାରଣ ରବି ବୁଧ ଶୁକ୍ର ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ। ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ବିଭିନ୍ନ ସ୍ରୋତରୁ ଅର୍ଥ ଆସିବ। ମାସର ପ୍ରଥମ ଭାଗ ବହୁତ ଧନ ଆମଦାନୀ ମଧ୍ୟ ହେବ। ସେୟାର ବଜାର ସେୟାର ମାର୍କେଟ ଲାଭବାନ ମଧ୍ୟ ହେବେ। ଆପଣ ଚାହିଁଲେ ମଧ୍ୟ ଅର୍ଥ ସଞ୍ଚିତ କରିପାରିବେ। କେତୁ ମହାଗ୍ରହ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଖର୍ଚ୍ଚ ହଠାତ୍ ବଢ଼ିପାରେ। ଏଣୁ କେତୁଙ୍କ ପ୍ରଭାବରୁ ହଠାତ୍ ଖର୍ଚ୍ଚ ବଢ଼ିବ। ତେଣୁ ଖର୍ଚ୍ଚରେ ଆପଣ ନିୟନ୍ତ୍ରଣ ରଖିବା ଜରୁରୀ। ଆୟଠାରୁ ବ୍ୟୟ ଅଧିକ ହେବାର ଯୋଗ ଅଛି, ଯାହାଫଳରେ କେତୁ ଆପଣଙ୍କୁ ଅଯଥା ଖର୍ଚ୍ଚର ବାଟ ଦେଖେଇବେ। ତେଣୁ ଖର୍ଚ୍ଚକୁ ଦେଖିଯାଇ ଆପଣ କଲେ ବହୁତ ଭଲ। ମାସର ଶେଷ ଭାଗକୁ ବୁଧ ଶୁକ୍ର ରବି ମଙ୍ଗଳ ରାହୁ ଷଷ୍ଠ ସ୍ଥାନରେ ବସିବା ଦ୍ୱାରା ଖର୍ଚ୍ଚ ଆହୁରି ବଢ଼େଇବେ। ପରିବାର ଲୋକଙ୍କ ସ୍ୱାସ୍ଥ୍ୟରେ ଧନ ଖର୍ଚ୍ଚ ହେବ, ଅର୍ଥାତ୍ ପାରିବାରିକ ଲୋକଙ୍କର କୌଣସି ଶାରୀରିକ କଷ୍ଟ ହେବ, ତାଙ୍କ ଦ୍ୱାରା ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ। ଏଣୁ ଏଇ ମାସରେ ଆପଣ ଅଯଥା ଖର୍ଚ୍ଚଠାରୁ ଦୂରେଇ ରହିବା ବହୁତ ଭଲ। ପ୍ରାୟତଃ 2026 ମସିହା ଫେବୃଆରୀ ମାସରେ କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆସନ୍ତୁ ଦେଖିବା। এই ମାସରେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, କାରଣ ବୁଧ ଶୁକ୍ର ରବି ମଙ୍ଗଳ ପଞ୍ଚମ ସ୍ଥାନ ଅବସ୍ଥାନ କରିବେ। ରାହୁ ଷଷ୍ଠ ଭାବରେ, ଶନି ସପ୍ତମ ଭାବରେ, ଗୁରୁ ଦଶମ ଭାବରେ ବସି ଷଷ୍ଠ ଭାବକୁ ଦୃଷ୍ଟି ଦେବାରୁ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ନିଶ୍ଚୟ ପକାଏ। ପେଟ ରୋଗ, ପାଚନ ତନ୍ତ୍ରରେ ସମସ୍ୟା, ତଳ ପେଟରେ ଯନ୍ତ୍ରଣା, ଏଥିପାଇଁ ସତର୍କ ରହିବେ, ନଚେତ୍ ସ୍ୱାସ୍ଥ୍ୟ ବେଶୀ ଖରାପ ହୋଇଯିବ। ମାସର ଶେଷ ଭାଗକୁ ରବି ମଙ୍ଗଳ ବୁଧ ଶୁକ୍ର ରାହୁ ଷଷ୍ଠ ଭାବରେ, କେତୁ ଦ୍ୱାଦଶ ଭାବରେ ବସିବା ଦ୍ୱାରା এই ମାସରେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା ଭଲ, ନଚେତ୍ ଆପଣ ଦୀର୍ଘସ୍ଥାୟୀ ରୋଗରେ ଶିକାର ହେଇପାରନ୍ତି। ଆପଣ ଦିନଚର୍ଯ୍ୟା ଖାଦ୍ୟପେୟ ଭଲ ଭାବରେ ସଞ୍ଚାଳନ କରନ୍ତୁ। କିଛି ବି ଅଖାଦ୍ୟ ଖାଆନ୍ତୁ ନାହିଁ। ମାଂସପେଶୀ ଜନିତ ରୋଗ ମଧ୍ୟ ଦେଖାଦେଇପାରେ। ତେଣୁ এই ମାସରେ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେବା ଜରୁରୀ, ନଚେତ୍ ଆମ ସ୍ୱାସ୍ଥ୍ୟଗତ ସମସ୍ୟା ଲମ୍ବା ଟାଇମ ଭୋଗି ପାରନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ এই ଫେବୃଆରୀ ମାସଟି ଆପଣ ନିୟମିତ ଯୋଗ ବ୍ୟାୟାମ କରନ୍ତୁ, ଅଖାଦ୍ୟ ଖାଆନ୍ତୁ ନାହିଁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଦେଖିବା ଏଇ ଫେବୃଆରୀ ମାସରେ କନ୍ୟା ରାଶି କନ୍ୟା ରାଶିର ଯୁବକ ଯୁବତୀ ମାନଙ୍କ ପାଇଁ ପ୍ରେମ ଜୀବନ କିଭଳି ରହିବ, ଯେଉଁମାନେ ବିବାହିତ ଜୀବନ ଅଛନ୍ତି, ବିବାହ ସେମାନଙ୍କ ଦାମ୍ପତ୍ୟ ଜୀବନ କିଭଳି ରହିବ। କନ୍ୟା ରାଶିର ଯୁବକ ଯୁବତୀ ମାନେ ଯଦି ପ୍ରେମ ବ୍ୟାପାରରେ ଥିବେ, ତାହେଲେ ସେମାନେ এই ମାସରେ ମଧ୍ୟମ ଧରଣର ଶୁଭ ଫଳ ପାଇବେ। ପଞ୍ଚମ ଭାବରେ 4ଟି ଗ୍ରହଙ୍କ ପ୍ରଭାବ ପ୍ରେମ କ୍ଷେତ୍ରରେ ଅତି ଶୁଭ ଫଳ ଦେବ। ଯେଉଁମାନେ ବାରମ୍ବାର ପ୍ରେମ କ୍ଷେତ୍ରରେ ଅସଫଳ ହୋଇଛନ୍ତି, এই ମାସରେ ସେମାନଙ୍କୁ ବି ଅତି ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ ଟାଇମ ପାସ୍ ପାଇଁ ଲଭ୍ କରୁଥିବେ, ନିଶ୍ଚିତ ପ୍ରେମରେ ବ୍ରେକଅପ୍ ହେବ। ପଞ୍ଚମ ଭାବରେ ସ୍ୱାମୀ ଶନି ସପ୍ତମ ଭାବରେ ବସିବା ଦ୍ୱାରା ପ୍ରେମ ବିବାହର ରୂପ ନିଶ୍ଚିତ ନବ। ଯେଉଁମାନେ ନିଃସ୍ୱାର୍ଥପର ପ୍ରେମ କରୁଥିବେ, ସେମାନେ ନିଶ୍ଚିତ ବିବାହ ଜୀବନରେ ଆବଦ୍ଧ ହେବେ। ବିବାହିତ ଜୀବନକୁ ଯଦି ଆମେ এই ମାସରେ ଦେଖିବା, ସପ୍ତମରେ ଶନିଙ୍କର ଅବସ୍ଥାନ, ସପ୍ତମର ସ୍ୱାମୀ ଗୁରୁ ଦଶମରେ ଅବସ୍ଥାନ କରିବା ଦ୍ୱାରା ଜୀବନ ସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ, ପରସ୍ପର ସ୍ନେହ ଭଲ ପାଇବା ରହିବ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ। ଷଷ୍ଠ ଭାବରେ ଏକାଧିକ ଗ୍ରହଙ୍କର ଅବସ୍ଥାନ ବେଳେବେଳେ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ନକାରାତ୍ମକ ପ୍ରଭାବ ପକାଇବ। ଏଣୁ ଯଦି ଜୀବନ ସାଥୀଙ୍କ ବା ଧର୍ମପତ୍ନୀଙ୍କର କୌଣସି ଶାରୀରିକ କଷ୍ଟ ହେଉଛି, ଆପଣ ତାକୁ ନିଶ୍ଚୟ ନେଇ ମେଡିକାଲ ଚେକଅପ୍ କରିବା ବହୁତ ଭଲ। ବିଶେଷ କରି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ এই ଫେବୃଆରୀ ମାସର ପାରିବାରିକ ଜୀବନ କିଭଳି ରହିବ। এই ମାସରେ ପ୍ରାୟତଃ ପାରିବାରିକ ଜୀବନ ବହୁତ ଭଲ ରହିବ। ଦ୍ୱିତୀୟ ଭାବର ମାଲିକ ଶୁକ୍ର ମହାଗ୍ରହ ମାସର ଆରମ୍ଭରୁ ପଞ୍ଚମ ଭାବରେ, 6 ତାରିଖ ପରେ ଶୁକ୍ର ଷଷ୍ଠ ଭାବରେ ରାହୁଙ୍କ ସହିତ ମିଶିକି ଅବସ୍ଥାନ କରିବା ହେତୁ ଦଶମ ଭାବରେ ବୃହସ୍ପତିଙ୍କ ଅବସ୍ଥାନ, ଚତୁର୍ଥ ଭାବ ଗୁରୁ ଦୃଷ୍ଟି ଦେବାରୁ ପାରିବାରିକ ସୁଖ ବଢ଼ିବ। ପରିବାର ଦେବତା କାର୍ଯ୍ୟ, ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ପରିବାରରେ ଶାନ୍ତି ରହିବ। ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ପରିବାରରେ କୌଣସି ବ୍ୟକ୍ତି ସମାଜର ହିତ କରି ସମାଜରେ ପ୍ରଶଂସିତ ହୋଇ ଘରର ଟେକ ରଖିବେ। ପରିବାର ମଧ୍ୟରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ରହିବ, କିନ୍ତୁ ଛୋଟ ଛୋଟ କଥା ସେ ପୁଣି ସମାଧାନ ହେଇଯିବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଏଥିପାଇଁ ଆପଣ ସତର୍କ ଜରୁରୀ। ଏଣୁ এই ମାସକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ କିନ୍ନର ମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତି ବୁଧବାର ଦିନ କିନ୍ନରଙ୍କୁ କିଛି ଅର୍ଥ ବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର କଳା ରଙ୍ଗର ଗୋମାତାର ସେବା କରନ୍ତୁ। କଳା ରଙ୍ଗର ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରନ୍ତୁ।
ଦେଖିବେ ଯାହା ବି ରିଷ୍ଟ ଅଛି ନିଶ୍ଚୟ କଣ୍ଡାର ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା 2026 ଫେବୃଆରୀ ମାସର କାଳପୁରୁଷର ସପ୍ତମ ରାଶି ତୁଳା ରାଶି କିଭଳି ଫଳ ରହୁଛି ବା ଏ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ମାସଟି ଫେବୃଆରୀ ମାସଟି କିଭଳି ଫଳ ଦେବ। ତୁଳା ରାଶି ବ୍ୟକ୍ତି ମାନଙ୍କର ଫେବୃଆରୀ ମାସର ଶୁଭାଶୁ ଫଳ ଦେଖିବାକୁ ଗଲେ ପ୍ରଥମତଃ କର୍ମଜୀବନକୁ ଦେଖିଲେ এই ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏ ମାସରେ କର୍ମଜୀବନ ମଧ୍ୟମ ଧରଣ ରହିବ, ନା ଭଲ ନା ଖରାପ। ଯଦି ଆପଣ ଚାକିରି କରିଛନ୍ତି ତାହେଲେ ଆପଣ କର୍ମକ୍ଷେତ୍ରରେ ନିଜ କର୍ମକୁ ଭଲ ଭାବରେ ସମ୍ପାଦନ କରନ୍ତୁ। ମାସର ଆରମ୍ଭରୁ ରବି ମଙ୍ଗଳ ବୁଧ ଶୁକ୍ର ଚତୁର୍ଥ ଭାବରେ ଅବସ୍ଥାନ କରି ଚତୁର୍ଥରେ ବସି ଦଶମକୁ ଦୃଷ୍ଟି ଦେବା ସହ ଶନି ଷଷ୍ଠ ଭାବରେ ଅବସ୍ଥାନ କରିବା ଦ୍ୱାରା ଷଷ୍ଠ ଭାବର ସ୍ୱାମୀ ଗୁରୁ ବକ୍ରି ଅବସ୍ଥାରେ ନବମ ଭାବରେ ରହିବେ। 3 ତାରିଖକୁ ବୁଧ, 6 ତାରିଖକୁ ଶୁକ୍ର, 13 ତାରିଖକୁ ରବି, 23 ତାରିଖକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବା ଦ୍ୱାରା କର୍ମକ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଆସିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ଆବଶ୍ୟକ ସ୍ଥଳ ଚାକିରି ମଧ୍ୟ ଚାଲି ଯାଇପାରେ। ଏଣୁ କର୍ମକ୍ଷେତ୍ରରେ ସାବଧାନତା ସହ ଚାଲିବା ଏ ମାସ ବହୁତ ଭଲ। ନିଜ କର୍ମକୁ ନିଜେ ଠିକ୍ ରୂପେ ସଞ୍ଚାଳନ କରନ୍ତୁ, କାହାର କାନକୁ କଥା ଶୁଣନ୍ତୁ ନାହିଁ। ନିଜକୁ ଯେତିକି ଟ୍ୟାକ୍ସ ବା କାମ ଦିଆଯାଇଛି ଠିକ୍ ଟାଇମରେ ଆପଣ ପୂର୍ଣ୍ଣାଙ୍ଗ କରନ୍ତୁ, କର୍ମକ୍ଷେତ୍ର ଭଲ ରହିବ, ନଚେତ୍ ଚାକିରି ଚାଲିଯିବାର ଯୋଗ ଅଛି। ବୃହସ୍ପତି ଗ୍ରହଙ୍କ କାରଣରୁ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ଅଛି। ଏଣୁ ଆପଣ କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ସପ୍ତମ ଭାବରେ ସ୍ୱାମୀ ମଙ୍ଗଳ ମହାରାଜ ମାସର ଆରମ୍ଭରୁ ଚତୁର୍ଥ ଭାବରେ ଅବସ୍ଥାନ କରିବା ଦ୍ୱାରା ସପ୍ତମ ଭାବକୁ ଦେଖିବେ ଏବଂ ମାସର ଶେଷ ଭାଗକୁ ପଞ୍ଚମ ଭାବକୁ ଗୋଚର କରିବା ଦ୍ୱାରା ବେପାର ବାଣିଜ୍ୟରେ ନିଶ୍ଚିତ ଲାଭ ହେବ। ନୂତନ ବେପାର ମଧ୍ୟ କରିବେ, ଲାଭବାନ ମଧ୍ୟ ହେବେ ଏବଂ ପ୍ରାୟତଃ এই ମାସରେ এই ଫେବୃଆରୀ 2026 ଫେବୃଆରୀ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କର୍ମଠାରୁ ବେପାର ବହୁତ ଲାଭବାନ ହେବେ। ଆସନ୍ତୁ ଦେଖିବା এই ତୁଳା ରାଶିର ବ୍ୟକ୍ତି ମାନଙ୍କର এই ଫେବୃଆରୀ ମାସରେ ଆର୍ଥିକ ସ୍ଥିତି କିଭଳି ରହୁଛି। এই ମାସଟି ଦେଖିଲେ ଆର୍ଥିକ ଦୃଷ୍ଟିକୋଣରୁ এই ମାସଟି ଆପଣଙ୍କୁ ଶୁଭ ଫଳ ପାଇବେ। ଶନି ଷଷ୍ଠ ସ୍ଥାନରେ ଅବସ୍ଥାନ କରି ବ୍ୟୟଭାବକୁ ଦୃଷ୍ଟି ଦେବାରୁ ଖର୍ଚ୍ଚ କମ୍ କରିବେ। ଆୟ ବହୁତ ହେବ ବେପାର ବାଣିଜ୍ୟରେ, କିନ୍ତୁ ଖର୍ଚ୍ଚ କମ୍ ହେବ। ବିଦେଶ ଯାତ୍ରାରେ ଧନ ବ୍ୟୟ ଶନି କରାଇବେ। କୌଣସି ବିଦେଶ ଯାତ୍ରା କରିବେ, ବିଦେଶ ଯାତ୍ରା ଧନ ବ୍ୟୟ ମଧ୍ୟ କରିବେ। କ୍ଷେତ୍ରରେ ଆଉ ସବୁ କ୍ଷେତ୍ରରେ ଧନ ଏତେଟା ବ୍ୟୟ ହେବ ନାହିଁ। ବୃହସ୍ପତିଙ୍କ ଦୃଷ୍ଟି ଲଗ୍ନ ଭାବକୁ ପଡ଼ିଥିବାରୁ ଧନ ସମ୍ବନ୍ଧୀୟ ଉଚିତ ନିର୍ଣ୍ଣୟ ଆପଣ ନେଇ ଲାଭବାନ ହେବେ। ଚତୁର୍ଥ ଭାବରେ ମଙ୍ଗଳ ବସି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ବେପାର ବାଣିଜ୍ୟରେ ପ୍ରଚୁର ଧନ ଲାଭ ହେବ ନିଶ୍ଚିତ ହେବ। ଯେଉଁମାନେ ଆମର ଇଲେକ୍ଟ୍ରିକ୍ ବେପାର, ହୋଟେଲ ମ୍ୟାନେଜମେଣ୍ଟ, ରେଷ୍ଟୁରାଣ୍ଟ বা କୌଣସି ଅଗ୍ନି ତତ୍ତ୍ୱର ବେପାର, ଇଟା ଭାଟି ବା ଆମର କୌଣସି ସଫ୍ଟୱେୟାର ଲାଇନରେ ଅଛନ୍ତି ସେମାନେ ଏ ମାସରେ ଭଲ ଅର୍ଥ କମାଇବେ। ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ମଙ୍ଗଳ ଚତୁର୍ଥରେ ବସି ବେପାର ବାଣିଜ୍ୟରେ ନିଶ୍ଚିତ ଧନ ଲାଭ ହେବ। ମାସର ଶେଷ ଭାଗକୁ ରବି ମଙ୍ଗଳ ବୁଧ ଶୁକ୍ର ରାହୁ ପଞ୍ଚମରେ ବସି এই 5ଟି ଗ୍ରହ ପଞ୍ଚମରେ ବସି ଏକାଦଶ ସ୍ଥାନକୁ ଆୟ ସ୍ଥାନକୁ ଦୃଷ୍ଟି ଦେବାରୁ ବିଭିନ୍ନ ସ୍ରୋତରୁ ଧନ ଲାଭ ହେବ। ସେୟାର ବଜାରରେ ଧନ ଲଗାଇ ଆପଣ ଲାଭବାନ ମଧ୍ୟ ହେବେ। ବେପାର ବାଣିଜ୍ୟରେ ଧନ ଲାଭ ହେବ। এই ମାସରେ ବେପାର ବାଣିଜ୍ୟ ଭଲ ଚାଲିବ ମଧ୍ୟ। এই ମାସରେ ଧନ କ୍ଷେତ୍ର ପାଇଁ ଶୁଭ ଫଳ ଅତି ପ୍ରଦାନ କରିବେ এই ଗ୍ରହଙ୍କର ଗୋଚର। କିନ୍ତୁ ଯେଉଁମାନେ ବେପାର ବାଣିଜ୍ୟରେ କରୁଛନ୍ତି ସେମାନେ ବିଶେଷ କରି ଭଲ ଫଳ ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ଠାରୁ ବେପାର କରୁଥିବା ବ୍ୟକ୍ତି ବହୁତ ଲାଭବାନ ହେବେ। ଆସନ୍ତୁ ଦେଖିବା ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଫେବୃଆରୀ ମାସରେ କିଭଳି ରହିବ। এই ମାସରେ ସ୍ୱାସ୍ଥ୍ୟକୁ ଦେଖିଲେ ସାମାନ୍ୟ ଅଶୁଭ ରହିବ। ସ୍ୱାସ୍ଥ୍ୟରେ ଶନି ଆପଣଙ୍କ ଷଷ୍ଠ ଭାବରେ, ଯାହାଫଳରେ ପ୍ରଥମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବେ। ପୂର୍ଣ୍ଣଶ୍ଚ ଶେଷ ଭାଗକୁ ନିରୋଗ କରିବା ପାଇଁ ଶନି ପୁଣି ଚେଷ୍ଟା କରିବେ। ଆପଣ ଯଦି ସ୍ୱାସ୍ଥ୍ୟକୁ ଜଗିବେ, ଛୋଟ ମୋଟ ରୋଗକୁ ଅବହେଳା କରିବେ ନାହିଁ, ତାହେଲେ ଶନି କିଛି ଆପଣଙ୍କୁ ବଡ଼ ରୋଗ ଦେବେ ନାହିଁ। ଯଦି ଆପଣ ଛୋଟ ମୋଟ ରୋଗକୁ ଅବହେଳା କରିବେ, ଖାତିର କରିବେନି, ଆଳସ କରିବେ, ଶନି କିଛି ଦୀର୍ଘସ୍ଥାୟୀ ବଡ଼ ରୋଗ ପ୍ରଦାନ କରିପାରନ୍ତି। ପଞ୍ଚମ ଭାବ ରାହୁ, ଏକାଦଶରେ କେତୁ, ଖାଦ୍ୟପେୟରେ ସତର୍କ ରଖିବା ଜରୁରୀ। ପାଚନ କ୍ରିୟାର ସମସ୍ୟା ହୋଇପାରେ, ପେଟ ରୋଗ ଦେଖାଦେବ। ପେଟ ରୋଗ, ଗ୍ୟାସ୍, ଏସିଡିଟି ଏସବୁ ରୋଗ ନିଶ୍ଚୟ ଦେଖାଦେବ। ଆପଣ ଏ ମାସରେ ପେଟରେ আমাশয় ଜନିତ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। আমাশয় ରୋଗ ପାଇଁ ଆପଣ ଧ୍ୟାନ ଦେବା ଜରୁରୀ। ଖାଦ୍ୟପେୟ ଏ ମାସରେ ସନ୍ତୁଳିତ ରଖନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଦେଖିବା ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଫେବୃଆରୀ ମାସରେ ପ୍ରେମ ଏବଂ ବିବାହ ଜୀବନ କିଭଳି ରହିବ। ଏ ମାସରେ ପ୍ରେମ ସମ୍ବନ୍ଧକୁ ଦେଖିଲେ ପଞ୍ଚମ ଭାବରେ ରାହୁଙ୍କର ଅବସ୍ଥାନ ଆପଣଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରିବ। ଆପଣ ଆପଣଙ୍କ ପ୍ରିୟତମାକୁ ଖୁସି କରିବା ପାଇଁ ବହୁତ ପ୍ରୟାସ ମଧ୍ୟ କରିବେ ଏବଂ ଆପଣ ନିଜ ପ୍ରେମିକାକୁ ଖୁସି କରିବା ପାଇଁ ତାଙ୍କ ସହିତ ବହୁତ ଟାଇମ୍ ବି ମଧ୍ୟ ତାଙ୍କୁ ଟାଇମ୍ ଦେବେ।
3 ତାରିଖକୁ ବୁଧ, 6 ତାରିଖକୁ ଶୁକ୍ର ପଞ୍ଚମ ଭାବ ଗୋଚର କରିବା ଦ୍ୱାରା ଆପଣଙ୍କ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। 13 ତାରିଖ ପରେ ସୂର୍ଯ୍ୟ, 23 ତାରିଖ ପରେ ମଙ୍ଗଳ ପଞ୍ଚମ ସ୍ଥାନରେ ବସିବା ଦ୍ୱାରା ପ୍ରେମ କ୍ଷେତ୍ର ପାଇଁ ସଂଘର୍ଷ ବଢ଼ିପାରେ। ନବମରେ ବକ୍ରୀ ଗୁରୁଙ୍କର ଅବସ୍ଥାନ କରି ପଞ୍ଚମ ଭାବକୁ ବା ପ୍ରେମ କ୍ଷେତ୍ରକୁ ଦୃଷ୍ଟି ଦେବାରୁ ଯେତେ କଷ୍ଟ ହେଲେ ମଧ୍ୟ ପ୍ରେମ କ୍ଷେତ୍ର ନିଶ୍ଚିତ ସୁଦୃଢ଼ ରହିବ, ଅସୁବିଧା କିଛି ହେବ ନାହିଁ। ଏହି ମାସରେ ବୃହସ୍ପତିଙ୍କ ସ୍ଥିତି ପ୍ରେମ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଯେଉଁମାନେ ସଚ୍ଚା ପ୍ରେମ କରୁଥିବେ ନିଶ୍ଚୟ ଶୁଭଫଳ ପାଇବେ। ପ୍ରାୟ ଏହି ଫେବୃଆରୀ ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କର ବିବାହିତ ଜୀବନକୁ ଦେଖିଲେ ସପ୍ତମ ଭାବର ମାଲିକ ଚତୁର୍ଥ ଭାବରେ ବସିବା ଦ୍ୱାରା ସପ୍ତମକୁ ଦେଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ସ୍ନେହ ସମ୍ପର୍କ ରହିବ। ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ଭଲ ତାଳମେଳ ରହିବ, ଅସୁବିଧା କିଛି ନାହିଁ। ଦାମ୍ପତ୍ୟ ମଧୁର ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ଭାଜନ ହେବ। ପରସ୍ପର କଥା ନିୟନ୍ତ୍ରଣ କରି ପାରିବାରିକ ସ୍ଥିତି ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ। ଦାମ୍ପତ୍ୟ ଜୀବନ ଅତି ମଧୁର ରହିବ। ତୁଳାରାଶି ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି କିପରି ରହିବ? ଏ ମାସରେ ତୁଳାରାଶିର ବ୍ୟକ୍ତିଙ୍କର ପାରିବାରିକ ସ୍ଥିତିକୁ ଦେଖିବାକୁ ଗଲେ ନିଶ୍ଚିତ ଫଳ ପ୍ରଦାନ କରିବ, ନା ଶୁଭ ନା ଅଶୁଭ। ଦ୍ୱିତୀୟ ଭାବ ମାଲିକ ମଙ୍ଗଳ ମହାଗ୍ରହ ମାସର ଆରମ୍ଭରୁ ଚତୁର୍ଥ ଭାବରେ ରବି ବୁଧ ଶୁକ୍ରଙ୍କ ସାଥିରେ ଅବସ୍ଥାନ କରିବାରୁ ମାସର ଶେଷ ଭାଗକୁ ପଞ୍ଚମ ଭାବରେ ଅବସ୍ଥାନ କରିବେ। ବକ୍ରୀ ଗୁରୁଙ୍କ ଦୃଷ୍ଟି ମଧ୍ୟ ପଡ଼ିବ। ଚତୁର୍ଥ ଭାବର ସ୍ୱାମୀ ଶନି ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ଏସବୁ ଗ୍ରହଙ୍କର ସ୍ଥିତିକୁ ଦେଖିଲେ ପରିବାର ସବୁ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା, ପ୍ରେମ, ବିଶ୍ୱାସ ପରସ୍ପର ରହିବ। କିନ୍ତୁ ବେଳେବେଳେ ଛୋଟ ମୋଟ କଥାକୁ ନେଇ ସାମାନ୍ୟ ବିବାଦ ଦେଖାଦେଇପାରେ। ନଚେତ ପରିବାରରେ ସେମିତି କିଛି ବଡ଼ ଅଘଟଣ ଘଟିବାର ସୂଚନା ଏ ମାସରେ ନାହିଁ। ଆପଣ ମାଙ୍କର ସ୍ୱାସ୍ଥ୍ୟ ଖରାପ ରହିବା ଯୋଗୁଁ ମାନସିକ ଅଶାନ୍ତି ରହିବ। ଆପଣ ଯଦି ଘରର ବଡ଼ ଭାଇ ହୋଇଥିବେ ବା ବଡ଼ ବୁଜୁର୍ଗ ବ୍ୟକ୍ତି ହେଇଥିବେ, ଘରର ମୁରବୀ ହେଇଥିବେ, ସମସ୍ତଙ୍କୁ ଆଗକୁ ନେଇ ଚାଲନ୍ତୁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରଖନ୍ତୁ। ସମସ୍ତଙ୍କୁ ମଧୁର କଥା କୁହନ୍ତୁ, ନିଶ୍ଚୟ ପରିବାର ଶାନ୍ତି ରହିବ। ତଥାପି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତିଦିନ ଶ୍ରୀ ସୂକ୍ତ ପାଠ କର ବା ପ୍ରତିଦିନ ଲକ୍ଷ୍ମୀ ନାରାୟଣ ମନ୍ତ୍ର ପାଠ କର। ଶନିବାର ଦିନ ରାଶି ତେଲ ମନ୍ଦିରରେ ଦାନ କର। ବୁଧବାର ଦିନ ଗୋମାତାକୁ ସବୁଜ ରଙ୍ଗର ପରିବା ବା ଗୋଟା ମୁଗ ଖାଇବାକୁ ଦିଅ। ଯାହା ବିଷ୍ଟ ସୁଖ ନବ ସୁଫଳ ନିଶ୍ଚୟ ପାଇବ। ଆସନ୍ତୁ ଦେଖିବା 2026 ଫେବୃଆରୀ ମାସର ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ଶୁଭ ଅଶୁଭ ଫଳ ଅଛି। ପ୍ରଥମ ତ ଦେଖିଲେ ବିଛା ରାଶିର କର୍ମଭାବ, ଯଦି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି ବା କର୍ମଭାବକୁ ଦେଖିବା ଏ ମାସରେ କିଭଳି ଫଳ ରହୁଛି। ବିଛା ରାଶିର କର୍ମଭାବ ଦେଖିଲେ ମାସର ଆରମ୍ଭରୁ କିଛି ସାମାନ୍ୟ ସଂଘର୍ଷ ରହିବ। ମାସ ଆରମ୍ଭରୁ ଶୁକ୍ର, ମଙ୍ଗଳ, ରବି, ବୁଧ ଆପଣଙ୍କର ତୃତୀୟ ଭାବରେ ଅବସ୍ଥାନ କରିବେ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି କରିବେ। କର୍ମକ୍ଷେତ୍ରରେ ନିଜର ସହକର୍ମୀଙ୍କ ସହ ଭଲ ସମ୍ପର୍କ ରହିବ। କର୍ମକ୍ଷେତ୍ରରେ କିଛି ସହକର୍ମୀ ମଧ୍ୟ ବିରୋଧ କରିବେ, କିଛି ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ଦଶମ ଭାବରେ ଅବସ୍ଥାନ କରିବା ଦ୍ୱାରା କେତୁଙ୍କ ସହିତ ମଙ୍ଗଳ ତୃତୀୟ ଭାବରେ ଅବସ୍ଥାନ କରିବା ଦ୍ୱାରା ମଙ୍ଗଳ ତୃତୀୟ ଭାବରେ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଷଷ୍ଠ ଭାବକୁ ଦୃଷ୍ଟି ଦେବାରୁ ଯେଉଁମାନେ ଡାକ୍ତରୀ, ଇଞ୍ଜିନିୟରିଂ, ଇଲେକ୍ଟ୍ରିକ୍ ବା ସଫ୍ଟୱେୟାର କମ୍ପ୍ୟୁଟର ଲାଇନରେ ବିଦ୍ୟା ବା ଚାକିରି କରିଛନ୍ତି ସେମାନେ ନିଶ୍ଚିତ ଶୁଭଫଳ ପାଇବେ। ଯେଉଁମାନେ ଖେଳାଳି ସ୍ପୋର୍ଟସ ଖେଳୁଛନ୍ତି ସେମାନେ ବି ବହୁତ ଶୁଭଫଳ ପାଇବେ, ସେ କ୍ଷେତ୍ରରେ ବହୁତ ନାଁ ବି କମାଇବେ। 23 ତାରିଖ ପରେ 23 ଫେବୃଆରୀ ପରେ ମଙ୍ଗଳ ଚତୁର୍ଥ ଭାବକୁ ଗୋଚର କରି ଦଶମକୁ ଦୃଷ୍ଟି ଦେବାରୁ ଏବଂ ରବି, ବୁଧ, ଶୁକ୍ର, ରାହୁ ମଧ୍ୟ ଦଶମ ଭାବକୁ ଦୃଷ୍ଟି ଦେବାରୁ କର୍ମକ୍ଷେତ୍ରରେ ଅତି ଶୁଭଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବ। ଯେଉଁମାନେ ବହୁତ ଦିନ ଆଗରୁ ଚାକିରି ଆଶା ରଖିଛନ୍ତି ସେମାନେ ପ୍ରାୟ 23 ତାରିଖ ପରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। କର୍ମକ୍ଷେତ୍ରରେ ପ୍ରମୋଶନ ହେବ। ଶନି ପଞ୍ଚମ ଭାବରେ ଅବସ୍ଥାନ କରିବା ଯୋଗୁଁ ଆପଣ ଯଦି ବେପାର ବାଣିଜ୍ୟ କରୁଥିବେ ନିଶ୍ଚିତ ବେପାରରେ କିଛି ସମସ୍ୟା ଦେଖାଦେବ। ମାସର ଆରମ୍ଭରୁ ବେପାରରେ ସାମାନ୍ୟ ଲାଭ ହେବ। ମାସର ଶେଷ ଭାଗକୁ ବେପାରରେ ସେତେଟା ଲାଭ ହେବ ନାହିଁ। ବେପାର ମାଧ୍ୟମରେ ଯଦି ଆପଣ କମ୍ ସମୟ ପାଇଁ ବିଦେଶ ଯିବାକୁ ଚାହୁଁଥିବେ, ତାହେଲେ ବିଦେଶ ଯାଇପାରିବେ। ମାସର ଶେଷ ଭାଗକୁ ପରିବାରରେ ବିବାଦ ଯୋଗୁଁ ବେପାରରେ ଧ୍ୟାନ ଦେଇପାରିବେ ନାହିଁ, ଯାହାଫଳରେ ବେପାରରେ କ୍ଷତି ମଧ୍ୟ ହେବ। ପ୍ରାୟତଃ ଦେଖିବାକୁ ଗଲେ 2026 ଫେବୃଆରୀ ମାସରେ ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ
কর্মক্ষেত্র বেপার ক্ষেত্র সমভাবাপন্ন রহিব বা সামান্য সংঘর্ষ হইপারে। তেଣୁ 2026 ଫେବୃଆରୀ ମାସର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା ବିଚାର ଆସି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆର୍ଥିକ ଦିଗରୁ ଦେଖିଲେ ଏ ମାସ ଆପଣଙ୍କ ମଧ୍ୟମ ଧରଣର ଫଳାଫଳ ପାଇବେ। ମାସର ଆରମ୍ଭରୁ 4ଟି ଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରିବେ, ଯାହା ଫଳରେ ମନରେ ସାହସ ପରାକ୍ରମ ବଢିବ। ବ୍ୟବସାୟରେ କିଛି ଚ୍ୟାଲେଞ୍ଜ ଆପଣ ମଧ୍ୟ ଗ୍ରହଣ କରିବେ। ପଞ୍ଚମ ଭାବରେ ଶନିର ଅବସ୍ଥାନ କରି ଏକାଦଶ ସ୍ଥାନକୁ ଶନି ଦୃଷ୍ଟି ଦେବାରୁ ଆମଦାନୀ ବଢିବ, କିନ୍ତୁ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡିବ ବେପାର କ୍ଷେତ୍ରରେ। ଅଷ୍ଟମ ଭାବରେ ବକ୍ରୀ ଗୁରୁଙ୍କର ଅବସ୍ଥାନ ଧନ ଭାବର ମାଲିକ ହୋଇ ଗୁରୁ ଅଷ୍ଟମ ଭାବରେ ଅବସ୍ଥାନ କରି ନିଜ ଘର ଧନ ଭାବକୁ ଦୃଷ୍ଟି ଦେବାରୁ ଯେକୌଣସି ଦିଗରୁ ଅର୍ଥ ଲାଭ ନିଶ୍ଚୟ ହେବ। ପ୍ରାୟ ବୃହସ୍ପତି ଆପଣଙ୍କୁ ଧନ ଆୟ କ୍ଷେତ୍ରରେ ସାହାଯ୍ୟ କରିବେ। ପୁରୁଣା କିଛି ଯୋଜନା ଯଦି ଆପଣ କରୁଥିବେ, ଯେଉଁ କୌଣସି ପୁରୁଣା ବେପାର ପୁରୁଣା ଯୋଜନାରେ ଅର୍ଥ ଲଗେଇଥିବେ, ଆପଣ ସେଥିରୁ ମଧ୍ୟ ଲାଭବାନ ହେବେ। ଯେଉଁମାନେ ପଇସା ଧାର ଉଧାର ଦେଇଥିବେ ସେମାନେ ମଧ୍ୟ ଫେରି ପାଇବେ, କିନ୍ତୁ ଯେଉଁମାନେ ଚାକିରି କରିଥିବେ ସେମାନେ ନୂତନ ବେପାର କରନ୍ତୁ ନାହିଁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନେ ନିୟୋଜନ ରୁହନ୍ତୁ, ବେପାର ପାଇଁ ମନ ବଳାନ୍ତୁ ନାହିଁ କିମ୍ବା ନୂତନ ସଂସ୍ଥାରେ ଅର୍ଥ ଲଗାଇବେ ନାହିଁ, କାରଣ ଅସୁବିଧାରେ ପଡ଼ିପାରନ୍ତି। ଶ୍ୱଶୁର ଘର ତରଫରୁ ଆପଣ କୌଣସି ଅର୍ଥ ମଧ୍ୟ ଲାଭବାନ ଏ ମାସରେ ହୋଇପାରନ୍ତି। ଏ ମାସରେ କୌଣସି ନୂତନ ଜାଗା ଆପଣ ମଧ୍ୟ କିଣିପାରିବେ, କିନ୍ତୁ ଜାଗା କିଣିବା ପୂର୍ବରୁ କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରିବା ବିଧେୟ। ଏ ଥିଲା ଆର୍ଥିକ ସ୍ଥିତି ବିଚାରାସ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଦେଖିବା ବିଚାରାସ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫେବୃଆରୀ ମାସରେ ସ୍ୱାସ୍ଥ୍ୟ କିଭଳି ରହୁଛି। এই ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ପ୍ରାୟତଃ ସବୁ ଠିକ୍ ରହିବାର ସମ୍ଭାବନା ଅଛି। ଆପଣଙ୍କର ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିବ ଏ ମାସରେ। ମାସର ଆରମ୍ଭରୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ଭଲ ଦେଖାଦେବ। ମାସର ଶେଷ ଭାଗକୁ ମାଙ୍କର ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ଦେଖାଦେବ, ଏଥିପାଇଁ ଆପଣ ମନ ବିଭ୍ରାଟ ରହିବ। ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖିଲେ ଋତୁ ପରିବର୍ତ୍ତନ ହେଉଥିବା ଯୋଗୁଁ ଖାଦ୍ୟ ଖାଇବାରେ ଏପଟ ସେପଟ ଥିବାରୁ ଗଳା ଜନିତ ରୋଗ ବା ଟନସିଲ ଜନିତ ରୋଗ ଦେଖାଦେବ। ମାସର ଶେଷ ଭାଗକୁ ଥଣ୍ଡା ଅତ୍ୟଧିକ ଯୋଗୁଁ ଥଣ୍ଡା ଜ୍ୱର କାଶ ଏସବୁ ଦେଖାଦେଇପାରେ। ଯଦି କେହି ନିମୋନିଆ ରୋଗରେ ଆଗରୁ ପୀଡ଼ିତ ଥିବେ ବା ଆକ୍ରାନ୍ତ ଥିବେ ସେମାନେ ସତର୍କ ରହିବା ବହୁତ ଭଲ। ଆପଣ ଏ ମାସରେ ରୋଗକୁ ଛୋଟ ନ ଭାବି ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଯଦି ଆପଣ ଡାକ୍ତର ପରାମର୍ଶ ନ ନେବେ ରୋଗ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ ବିଶେଷ କରି ଏ ମାସରେ କୌଣସି ବଡ଼ ରୋଗ ହେବାର ଚାନ୍ସ ନାହିଁ ବା ଯୋଗ ନାହିଁ। ଅଷ୍ଟମ ଭାବରେ ଗୁରୁଙ୍କ ଅବସ୍ଥାନ ଆମାଶୟ ରୋଗ ଦେଖା ଦେଇପାରେ, ପେଟ ରୋଗ ମଧ୍ୟ ଦେଖା ଦେଇପାରେ, ଏଥିପାଇଁ ସତର୍କତା ବିଧେୟ। ଯୋଗ ବ୍ୟାୟାମ କରନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ନିଶ୍ଚୟ ସ୍ୱାସ୍ଥ୍ୟକୁ ଆପଣ ଭଲ ଭାବରେ ମେଣ୍ଟେନ୍ କରିବେ ଏ ମାସରେ। ଆସନ୍ତୁ ଦେଖିବା ଫେବୃଆରୀ ମାସର ବିଚାରାସ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ ଜୀବନ କିଭଳି ରହୁଛି। এই ମାସରେ ବିଚାରାସରେ ଥିବା ସମସ୍ତ ଯୁବକ ଯୁବତୀ ବା ଯେଉଁ ଯୁବକ ଯୁବତୀ ଲଭ୍ ମ୍ୟାଟରରେ ସମ୍ପୃକ୍ତ ଅଛନ୍ତି ସେମାନେ ଅତି ଶୁଭ ଫଳ ପାଇବେ। ପ୍ରେମ ସୁଦୃଢ଼ ହେବ। ପଞ୍ଚମ ଭାବରେ ଶନିଙ୍କର ଅବସ୍ଥାନ ଆପଣ ଯେତେ ସଚା ପ୍ରେମ କରିବେ ସେତେ ଆପଣ ସଫଳତା ଲାଭ କରିବେ। ଆପଣ କେତେ ସଚା ପ୍ରେମ କରୁଛନ୍ତି ଶନି ତୁମର ପରୀକ୍ଷା ନେବେ। ପ୍ରେମର ରାସ୍ତା ପ୍ରଶସ୍ତ ରହିବ। ଆପଣ ନିଜର ପ୍ରେମିକାକୁ ସମ୍ମାନ ଦେବେ, ପ୍ରିୟତମା କଥାକୁ ମଧ୍ୟ ଶୁଣିବେ, ପରସ୍ପର ମଧ୍ୟରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ, ଅସୁବିଧା କିଛି ନାହିଁ। ପଞ୍ଚମ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଅଷ୍ଟମ ଭାବରେ ଥିବାରୁ ଆପଣ ଯଦି ଲୁଚି ଛପି ପ୍ରେମିକାକୁ ଭେଟିବାକୁ ଚାହୁଁଥିବେ ଅଭିଭାବକ କାନରେ ପଡ଼ି ସମସ୍ୟା ସୃଷ୍ଟି ହୋଇପାରେ। ସମସ୍ୟା ସୃଷ୍ଟି ହେବ ତାର ସମାଧାନ ମଧ୍ୟ ହେବ। এই ମାସର ପ୍ରେମ ସମ୍ପର୍କ ଠିକ୍ ରହିବ, କିନ୍ତୁ ପରିବାରରେ ସାମାନ୍ୟ ଅଶାନ୍ତି ଦେଖା ଦେଇପାରେ। ବିବାହିତା ଜୀବନ ଯଦି এই ମାସରେ ଦେଖିବା ବିଚାରାସ ବ୍ୟକ୍ତି ବିଶେଷ ମାନଙ୍କର ଏ ମାସ ପ୍ରାୟତଃ ଭଲ ରହିବ ନାହିଁ। ସପ୍ତମ ଭାବର ସ୍ୱାମୀ ଶୁକ୍ର ତୃତୀୟ ଭାବରେ ରବି ବୁଧ ଶୁକ୍ର ମଙ୍ଗଳଙ୍କ ସହିତ ଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ବିବାଦ ଏବଂ ସନ୍ଦେହର ଘେର ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସ୍ଥିତି ତୁମେ ଦେଖାଦେଇପାରେ। ମାସର ଶେଷ ଭାଗକୁ ପରିସ୍ଥିତି ସୁଧୁରିବ। ଏଣୁ ଏ ମାସରେ ଆପଣ ଦାମ୍ପତ୍ୟ ଜୀବନ ପାଇଁ ବହୁତ ସତର୍କ ରହିବା ଜରୁରୀ। ଆପଣ ନିଜର ପତ୍ନୀ ବା ଧର୍ମପତ୍ନୀଙ୍କ କଥାକୁ ସମ୍ମାନ ଦିଅନ୍ତୁ, ତାଙ୍କୁ କୌଣସି ମିଛ କଥା କୁହନ୍ତୁ ନାହିଁ। ଠିକଠାକ এই ମାସ ଦାମ୍ପତ୍ୟ ଜୀବନ ଚାଲିବ। ଆସନ୍ତୁ ଦେଖିବା ବିଚାରାସର ପାରିବାରିକ ସ୍ଥିତି କିଭଳି ରହିବ ଫେବୃଆରୀ ମାସରେ। এই ମାସରେ ପାରିବାରିକ ସ୍ଥିତି ଦେଖିଲେ ସାମାନ୍ୟ ଉଥଳ ପୁଥଳ ରହିବାର ଯୋଗ ଅଛି। ଚତୁର୍ଥ ଭାବରେ ରାହୁଙ୍କର ଅବସ୍ଥାନ, ଚତୁର୍ଥ ଭାବର ମାଲିକ ଶନି ପଞ୍ଚମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ବୁଧ ଶୁକ୍ର ରବି ମଙ୍ଗଳ ମାସର ଆରମ୍ଭରୁ ତୃତୀୟ ଭାବରେ ଅବସ୍ଥାନ କରିବେ। ମାସର ଶେଷ ଭାଗକୁ ଏଇ 4ଟି ଗ୍ରହଙ୍କର ଏଇ ମାସର ଶେଷ ଭାଗକୁ ବୁଧ ଶୁକ୍ର ରବି ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହୋଇ ଚତୁର୍ଥ ଭାବରେ ଅବସ୍ଥାନ କରିବା ଦ୍ୱାରା ଭାଇ ଭଉଣୀଙ୍କ ସହିତ ମତଭେଦ ବିବାଦ ପରିସ୍ଥିତି ସୃଷ୍ଟି ହେବ।
ସାନ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ। ତେଣୁ ଏଇ ମାସରେ ଆପଣ ସାନ ଭାଇ ଭଉଣୀଙ୍କ ସହ ମଧୁର ସମ୍ପର୍କ ରଖନ୍ତୁ। ଭାଇ ଭଉଣୀକି ନିଜର ସନ୍ତାନ ଭାବି ସେମାନଙ୍କୁ ଭଲ ପାଆନ୍ତୁ। ମାସର ଶେଷ ଭାଗ ମାଙ୍କର ସ୍ୱାସ୍ଥ୍ୟ ଉପରେ କିଛି ଗୁରୁତର ଖରାପ ପ୍ରଭାବ ପଡ଼ିପାରେ, ଏଥିପାଇଁ ଆପଣ ଚିନ୍ତିତ ରହିବେ। ମାଙ୍କର ଉଚ୍ଚ ରକ୍ତଚାପ ଜନିତ ରୋଗ ହେବାର ସମ୍ଭାବନା ଅଛି। ପରିବାର ଯଦି ଆପଣ ମୁଖ୍ୟ ଲୋକ ହେଇଥିବେ ତାହେଲେ ସମସ୍ତଙ୍କୁ ନିଜର କରି ଚାଲନ୍ତୁ, ନିଶ୍ଚୟ ପରିବାର ଶାନ୍ତି ରହିବ। ତଥାପି ବିଛା ରାଶିରେ ଏଇ ଫେବୃଆରୀ ମାସକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ ଚାମେଲି ତେଲର ଦୀପଟିଏ ଲଗାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ଗୁରୁବାର ସାଧୁସନ୍ତଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ସାଧୁସନ୍ତଙ୍କୁ ମିଷ୍ଟାନ୍ନ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ପ୍ରତି ସୋମବାର ଶିବଲିଙ୍ଗରେ ଜଳ, ଫୁଲ, ବେଲପତ୍ର ଅର୍ପଣ କରନ୍ତୁ। ନିଜର ଦୁଃଖକୁ ଶଙ୍କର ଭଗବାନଙ୍କ ପାଖରେ ଜଣାନ୍ତୁ। ବିଷ୍ଣୁଖଣ୍ଡନ ଶୁଭଫଳ ନିଶ୍ଚୟ ପାଇବେ। श्याम विजन आस्ट्रो एवं वास्तु चैनल को लाइक, शेयर एवं सब्सक्राइब करंतु।